ଆବଶ୍ୟକତା ଦେଇଛି ଉଦ୍ଭାବନ କରିବାର ବୁଦ୍ଧି। ବୁଦ୍ଧି ଖଟାଇ ମଣିଷ ତିଆରି କରିଛି ଭଳିକି ଭଳି ଯନ୍ତ୍ରପାତି। ଯେଉଁଠି ଯନ୍ତ୍ରପାତି କିଣିବା ମୁସ୍କିଲ କିମ୍ବା ଅଧିକ ଦାମ, ସେଠାରେ ସ୍ଥାନୀୟ ଉପକରଣକୁ ବ୍ୟବହାର କରି ତିଆରି ହେଉଛି ଦେଶୀ ଯୁଗାଡ଼। ଏଭଳି ଅନେକ ଦେଶୀ ଯୁଗାଡ଼ ବିସ୍ମୟ ସୃଷ୍ଟି କରିଥିବା ବେଳେ ତାରି ମଧ୍ୟରେ ସହଜ ହୋଇଛି ଅନେକ ଜଟିଳ କାମ। ଏଭଳି ଏକ ଦେଶୀ ଯୋଗାଡ଼ କରି ନିଜର ଏକ ପୋତି ହୋଇପଡ଼ିଥିବା କୂଅର ମାଟି, ପଙ୍କ ଓ ଅପରିଷ୍କାର ପାଣିକୁ 30 ଫୁଟ ଉପରକୁ ଉଠାଇଛନ୍ତି ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ କନପା ଗାଁର ସୁଶାନ୍ତ ଛନ୍ଦ। ସୁଶାନ୍ତ କହନ୍ତି, ନିଜର ଶୁଖିଯାଇଥିବା କୂଅକୁ ଖୋଳିବାର ଆବଶ୍ୟକତା ଥିଲା, ତେଣୁ ସେ ଅନେକ ଭାବି ଏଭଳି ଏକ ଯୋଗାଡ଼ ତିଆରି କରିଛନ୍ତି। ଆଜି କରିପାରିଛୁ, କାହିଁ ଲାଗି ବର୍ଷ ପାଣି ଶୁଖିଯିବା ଫଳରେ ମାଟି ଘିଚାରି ବାଧ୍ୟ ହେଲା। ତ ବୋଲେ ଯୋଜନା କ'ଣ, ଗୋଟେ ଗଛ ଆଣୁ ଆର୍ ଦୁଇଟା କନା ଆଣୁ। ଚକ ଘୁରିଲେ ଘୁରୁଛି ଦଣ୍ଡା, ଦଣ୍ଡାର ମଝିରେ ବନ୍ଧା ଯାଇଥିବା ଦୁଇ ଦଉଡ଼ି ବିପରୀତ ଦିଗରେ ଗୁଡ଼େଇ ହୋଇଛି। ଗୋଟିଏ ଦଉଡ଼ିରେ ବନ୍ଧା ଯାଇଛି ଡଲା ଓ ଆଉ ଗୋଟିଏ କରେ ଟିଣ ଡବା। ଗୋଟିଏ ସମୟରେ ଟିଣ ଡବା କୂଅ ଭିତରକୁ ପ୍ରବେଶ କରୁଥିବା ବେଳେ କୂଅ ଭିତରୁ ମାଟି ନେଇ ଉପରକୁ ଉଠୁଛି ଡଲା। 30 ଫୁଟ ଗଭୀର କୂଅ ତଳେ ଟିଣ ଓ ଡଲାରେ ମାଟି ଓ ପାଣି ଭରିବାକୁ ନିୟୋଜିତ ହୋଇଛନ୍ତି ଜଣେ ଶ୍ରମିକ। ଭୂମି ଉପରେ ଶଗଡ଼ ଚକ ଓ ଦଣ୍ଡା ଘୁରେଇବାକୁ ଉପସ୍ଥିତ ଅଛନ୍ତି ଗୃହକର୍ତ୍ତା ସୁଶାନ୍ତ। ସୁଶାନ୍ତ କହନ୍ତି, ଏହାକୁ ତିଆରି କରିବାରେ ଯାହା ବ୍ୟବହାର ହୋଇଛି ସେସବୁ ତାଙ୍କ ନିକଟରେ ଥିଲା, ବାହାରୁ କିଛି କିଣିବାକୁ ପଡ଼ିନି। ଗୋଟିଏ ଶଗଡ଼ ଚକା, ଦଣ୍ଡା, ଦୁଇଟି ଦଉଡ଼ି, ଗୋଟିଏ ଟିଣକୁ ଏଥିରେ ବ୍ୟବହାର କରାଯାଇଛି। ଶଗଡ଼ ଚକ ଘୁରାଇଲେ ଦଣ୍ଡା ଘୁରୁଛି ଆଉ ସେଥିରେ ବନ୍ଧା ଯାଇଥିବା ଦଉଡ଼ି ତଳ ଉପର ହେଉଛି। କମ୍ ପରିଶ୍ରମ ଓ କମ୍ ଖର୍ଚ୍ଚରେ ସଫା କରାଯାଇପାରୁଛି କୂଅ। ଦୁଇଟା କନାରେ ପାଟି ପକାନୁ, ତାପରେ ଦୁଇଟା ଦୌଡ଼ା ବାନ୍ଧୁ, ଆର୍ ଗୋଟେ ଶଗଡ଼ ଚକା ଦରକାର ହେଲା, ଗୋଟେ ପଟେ ଶଗଡ଼ ଚକା ଆର୍ ଗୋଟେ ଆଙ୍କରି, ଦୁଇଟା ଲୋକ ଦରକାର ହେଲା। ତ ଏଇ ସକ୍ସେସ୍ ଏଇ ଭିତରେ କରିବାରୁ କମ୍ ଦରକାର ହେଉଛି, ଆଜି ସକ୍ସେସ୍ ହୋଇପାରିଛି, ଅତି ସରଳ ଉପାୟଟି ବହୁତ ଭଲ ହୋଇଛି। ଦେଶେ ଯୋଗାଡ଼ କରି ନିଜ ସମସ୍ୟାର ସମାଧାନ କରିପାରିଥିବା ସୁଶାନ୍ତ ଅନ୍ୟମାନଙ୍କ ପାଇଁ ଦେଖାଇଛନ୍ତି ବାଟ। ଏଭଳି ଉପାୟ ଗ୍ରାମବାସୀଙ୍କ ପାଇଁ ନିଶ୍ଚୟ ସହାୟକ ହୋଇପାରିବ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।